ଓଡ଼ିଶା ଥ୍ରୀ ସିକ୍ସଟି ଫାଇଭ୍ ଚ୍ୟାନେଲର ଭିତରିକଥା ମାଧ୍ୟମରେ ଆଜି ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ନାରାୟଣ ମିଶ୍ର ଆଜି ଆମେ ସରକାରୀ ଅଫିସ୍ ବିଷୟରେ ଜାଣିବା ଆମ ଲୋକମାନେ ପ୍ରାୟ ସମସ୍ତେ ସରକାରୀ ଡାକ୍ତରଖାନାକୁ ଯିବାକୁ ନାରାଜ प्राइभेट नर्सिङहोमे जति पैसा से ठीक जाउँदै सरकारी डाक्तरखान जेनी सरकारी स्कूल भी स्कुल पढिबेन ओडियाडम स्कुल प्राय नाँति पिला स्कूल सब बन्द हेर्नु बसलाजल्ट बि भी हौ नि सरकारी स्कुल कुराकु पाराज अभिभावक पठाइ नाराज किंतु करकारी चाकरी समस्ते राजी भर कारण कहाँ जाने ଜାଣିଛନ୍ତି ଆପଣମାନେ ତା କାରଣ ହେଉଛି ଦୁଇଟି ପ୍ରଥମଟି ହେଉଛି ପୂର୍ଣ୍ଣ ବିଶ୍ୱ ବିଶ୍ରାମ ପୂର୍ଣ୍ଣ ବିଶ୍ରାମ ଆଉ ଦ୍ୱିତୀୟଟି ହେଉଛି ସମ୍ପୂର୍ଣ୍ଣ ସ୍ୱାଧୀନତା ପୂର୍ଣ୍ଣ ବିଶ୍ରାମ କାହିଁକି ନା ସକାଳୁ ଉଠିଲା କ୍ଷଣି ଘରେ ଗଡ଼ର ଗଡ଼ର ଶୁଣିବାକୁ ପଡ଼େ ପରିବା ଆଣିଲ ନାହିଁ ଡାଲି ନାହିଁ ଚିନି ସରିଯାଇଛି ଏ ପରିବା କାହିଁକି ଆଣିଲ ଏଇଟା ଟିକିଏ ସଢ଼ା ପଡ଼ିଲା ଟେଲିଫୋନ୍ ବିଲ୍ଟା କାହିଁକି ଏତେ ଅଧିକା ଆସିଛି ମୋବାଇଲ୍ ବାଲାକୁ ଟେଲିଫୋନ୍ କଲ କର କି ନାହିଁ ସେ ଇଣ୍ଟରନେଟ୍ କାହିଁ ଖରାପ ହେଲାଣି ଏସି ଖରାପ ହେଇଛି ତାକୁ ଟେଲିଫୋନ୍ କଲ କି ନାହିଁ ଇଏ ସକାଳୁ ଚାଲିଥିବ ଆପଣ ଶୁଣୁଥିବେ ଲିଷ୍ଟ ମନେ ମନେ କରୁଥିବେ ଏଥିରୁ ତ୍ରାହି ପାଇବାକୁ ହଠାତ୍ ଗଣ୍ଡିଆ ଯାହା ମନ ତା ଖାଇ ଦେଇ ଭଲ ପ୍ୟାଣ୍ଟ ସାର୍ଟ ହଳେ ପିନ୍ଧି ଦୌଡ଼ିକରି ସ୍କୁଟରରେ ଯେତେ ଜଲଦି ହେବ ଆପଣ ଦେଖିବେ ଡାକ୍ତର ରାସ୍ତାରେ ପ୍ରାୟ ଖୁବ୍ ଦ୍ରୁତଗତିରେ ସାଢ଼େ ନଅଟା ଦଶଟା ବେଳକୁ ଦ୍ରୁତଗତିରେ ଲୋକ ଯାଉଥିବେ ଆପଣ ଭାବୁଥିବେ ଦୁନିଆ କାମ ବୋଧେ ଅଫିସରେ ବାକି ଅଛି ଯାଉଛନ୍ତି ଗୋଟେ ନୁହଁ ସେ ଅଫିସରେ କୌଣସି ପ୍ରକାର ପହଞ୍ଚିବାକୁ ଯାଉଛନ୍ତି ସେଠି ପହଞ୍ଚିକରି ଦଶକତଟାଏ ମାରିଦେଲେ ସରକାରୀ ଅଫିସରେ ଦିନକର କାମ ସରିଗଲା ଦରମାଟା ହେଇଗଲା କାମର ଆଉଟପୁଟ୍ଟା ମାନେ କେତେ କ'ଣ କାମ କରୁଛନ୍ତି ତାକୁ ଦେଖିବାକୁ କେହି ନାହାନ୍ତି କାହାର କେହି ଦେଖିବାକୁ ନାହାନ୍ତି ନା ପିଅନର ନା କିରାଣୀର ନା ହାକିମଙ୍କର କାହାରି ଆଉଟପୁଟ୍ ଜଜ୍ କରିବା ବାଲା କେହି ନାହାନ୍ତି ସରକାର ବି ନାହାନ୍ତି ତେଣୁ ସେଠି ଯାଇ ପହଞ୍ଚିକରି ବସିବା କିଣି ସିଟ୍ରେ ଝାଳ ମରିଯିବ ଫ୍ୟାନ୍ ଫୁଲ୍ ସ୍ପିଡ଼୍ରେ ଦିଆହେବ ତାପରେ କ୍ୟାଣ୍ଟିନ୍ ଆଡ଼େ ବାହାରିଯିବା କ୍ୟାଣ୍ଟିନ୍ରେ ଜଳଖିଆ ହେଉ ଖାଲି ଚା' ହେଉ ଗପସପ୍ ହେଉ ରାଜନୀତି ଚର୍ଚ୍ଚା ହେଉ ଏସବୁ ସାରିକିରି ଆମେ ଫେରିବା ଫେରିକିରି ମଧ୍ୟ ପୂର୍ଣ୍ଣ ବିଶ୍ରାମ ଫାଇଲ ଇଚ୍ଛା ହେଲେ କାଢ଼ିବା ନହେଲେ ନ କାଢ଼ିବା କାହିଁକିନା ଏଇଟା ସରକାରୀ ଅଫିସ୍ ଚାକିରିଟା ସରକାରୀ ଦରମା ଥୁଆ ମାସ ପୁରିବା ପୂର୍ବଦିନ କି ପହିଲା ଦିନ ପ୍ରଥମ ଦିନ ଦରମାଟି ଆସିଯିବ ଆଗେ ଆସି ଟେବୁଲ ଉପରେ ଥୁଆ ହେଉଥିଲା କେଉଁଠି ଯାଇକି ଆଣୁଥିଲେ ଏବେ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯାଉଛି ଆଉ କ୍ୟାସ୍ ଦେବା ଦରକାର ପଡ଼ୁନି ସିଏ ବି ପୁଣି ଛଅ ମାସରେ ବର୍ଷେକରେ ଥରେ ଇନକ୍ରିମେଣ୍ଟ ବଢ଼ିବ ପ୍ରାୟ ଅଟୋମେଟିକ ବଢ଼େ ସମସ୍ତଙ୍କର ଡିଏ ବଢ଼ିଲା ଇନକ୍ରିମେଣ୍ଟ ବର୍ଷକୁ ଥରେ ଡିଏ ଛଅ ମାସକୁ ଥରେ ଏଇଟା ନିଶ୍ଚିତ ତେଣୁ ଦରମା ବଢ଼ିବା ସହିତ କାମର କିଛି ସମ୍ପର୍କ ନାହିଁ ଇଏ ହେଲା ପୂର୍ଣ୍ଣ ବିଶ୍ରାମ ପୂର୍ଣ୍ଣ ସ୍ୱାଧୀନତା କ'ଣ ନା ଆପଣ ଥରେ ଦସ୍ତଖତ କରିସାରିଲା ପରେ ସରକାରୀ ଅଫିସରେ ଆପଣ ନିଜ କାମରେ ଲାଗିଯିବେ କାହାର ବସ୍ ଚାଲୁଛି ସେ ଷ୍ଟାଣ୍ଡକୁ ପଳେଇଲା ଛକ ଜାଗାକୁ ଦେଖିକିରି ବସ୍ଟା ଆସିଥିବ କେତେ ଲୋକ କ'ଣ ଦେଖିବ କାହାର ଲୁଗା ଦୋକାନ ଅଛି ସେ ତା ଦୋକାନକୁ ପଳେଇଲା କ'ଣ କେତେ ବିକ୍ରି ହୋଇଛି ବୁଝିବ ଦୁଇ ଘଣ୍ଟା ତିନି ଘଣ୍ଟା ସେଠି ରହିବ ଆଉ ଯାହାର ଅନ୍ୟ କିଛି ଛୋଟ ଛୋଟ ବ୍ୟବସାୟ ଅଛି ସେ ସେଥିରେ ଲାଗିଗଲେ କାହାର ବନ୍ଧୁବାନ୍ଧବ ଆସିଛନ୍ତି ତାଙ୍କୁ ଚର୍ଚ୍ଚା କରିବାକୁ ପଡ଼ିବ ଏସବୁ ଅଫିସ୍ ଟାଇମ୍ ଭିତରେ କରାଯିବ ଏ ହେଲା ନିଜ କାମ ଯେତେବେଳେ ଯାଇ ନହେବ ବା ଯିବା କାର୍ଯ୍ୟ ସରିଗଲା ସେତେବେଳେ ଅଫିସରେ ବସି କ୍ରିକେଟ୍ ମ୍ୟାଚ୍ ଦେଖିହେବ କ୍ୟାଣ୍ଟିନ୍ କି ଯାଇହେବ ଯେକୌଣସି ବହି ପଢ଼ିହେବ ଅଫିସ୍ ଭିତରେ ବି ଗପସପ କରିହେବ ଗୋଟିଏ କାମ ହେବନି ସେଇଟା ହେଉଛି ଜନସାଧାରଣଙ୍କ ଫାଇଲ କାମ ସେଇଟା ମନଗୁମନ କେବେ ହେବନି କାହିଁକିନା ଦରମାଟା ସେଥିପାଇଁ ମିଳୁନି সেই কাম কৰিবকো অধিক পইচা দৰকাৰ যেতিয়া পইচা দব সেই পইচা অনুসাৰে ডেট মিনি হ'ব বা স্থিৰকৃত হ'ব যে কেতেলি ফাইল কামটাই হ'ব আপোনাৰ যদি শেটা দে ফাইল দেখিবা হ'ব দেখিবা তুমি যাও পাঁচশ টকা দে ফাইলটাই কাঢ়ি আপোনাক দেখা যাব হাজাৰ টকা দে ফাইল কিছু কাম হ'ব পাঁচ হাজাৰ টকা দে ফাইলটা নিজে মোৰ মামু পু ভাই বুলি কৈ কাম কৰি হাকিম কঠোৰ দসখত কৰি আপোন যাওঁ আপোনাৰ ঘৰে মু আচিবি घर जे ना नाही आसु एूर जाणुथे सरकारी अफिस काम कण आनुसार कामचाल मनुमन दरमा अनुसार काम चालव द्वितीय कथा हव जेकोणी मुहूर्तर पूर्ण स्वाधीनता काहीके ना जो मुहूर्त आम्ही आकानक्राईपरि बस बस पाकिन सी टाईम नाही कोणती निर्दिष्ट टाईम नाही आपण ए टाईमे जी पारे नातक लोक बेळेवेळे चष्माटी टेबुल थोदे বাবু ক'লে এই যাই আছুনি বাবু আছিব নে দুই তিনি ঘণ্টা ভিতৰত আপোনাৰ এঘাৰটা চাৰে এঘাৰটাই গ'লে বাবু আছিলে তিনিটা চাৰিটা বেগ গলে বাবু চালিগৈ গোটাই চাৰে গোটেই বেছি মধি টাইমৰ বাবু লঞ্চ যায় টাইম আপুনি যিব কোনো বেয়া বে গলে আছে গলে আনি গলে মাজৰে গলে খাই যায় তুমি আপোনাৰ কাম কৰিব কাম বন্ধ কৰি অপেক্ষা কৰবে কাইনা এইটো চৰকাৰী অফিচ

ସେତିକି ସମୟ ବି ସିଏ ଯୁକ୍ତି ତର୍କ ରାଜନୀତି ଚର୍ଚ୍ଚା ଅନ୍ୟାନ୍ୟ କାମରେ ବ୍ୟସ୍ତ ରହୁଛନ୍ତି ଫାଇଲ୍ ସେମିତି ୱାହୋଇଛି ଫାଇଲ୍ ଯିବାର ବାଟ ହେଲା ଅଧିକ ପଇସା ଦେବା ଦରମା ପାଉଛନ୍ତି ବୋଲି ଆପଣ କହିବେନି ଆଉ ସବୁ ସରକାରୀ ଅଫିସରେ ଆପଣ ଦେଖିବେ ଆପଣ ଯାଆନ୍ତୁ ତହସିଲ ଅଫିସ୍ ସବ ରେଜିଷ୍ଟ୍ର ଅଫିସ୍ ଡି ପି ଆଇ ଅଫିସ୍ ଗୋଟିଏ ବଡ଼ ସାଇନ୍ ବୋର୍ଡ଼ ବନା ହେଇଛି ଏଇ ସରକାରୀ ଅଫିସରେ ଆପଣଙ୍କର କାମ କରିବାକୁ ପଇସାଟିଏ ଲାଗେ ନାହିଁ কৌণি কৰ্মচাৰীক লাঞ্চ দিয়ে কমিশন দিয়ে যদি কেই লাঞ্চ মাগুচি বা কমিছন মাগুচি তাহৰিস্থ হাক জনা এইটা লেখিব কাৰণ নুহ যে আপোনাৰ লাঞ্চ দিয়ে এইট লেখিব কাৰণ হ'ল যে আপোনাৰ যদি টকা কথা ভুনি যায় পাখ এটি যায় টকা ড্ৰ কৰি আন যদি ফাইল টিকি চলাইক চাওঁ এইটা মনে পকাই দিয়ে আপুনি টকা আনি নাই কাই যদি প্ৰকৃতিৰে আপোনাৰ লাঞ্চ দে ত কাম হ'ব নেকি

যে বোর্ডের যে লেখা হইছে যে আপনার টাকা কোশি কর্মচারীকে কাম করি তার অর্থ হচ্ছে যে টঙ্কা কথা আপনার মনে পকাই দিয়াও যদি আপনার টাকা নাহলে টাকা আনিক নদেলে কাম করব কত টাকা দেবে আপনার নিজ বেবেক স্থির করব কাম কিভাবে অপন প্রোভিডেন্ট ফোন আপ্লাই করছেন দি হাজার কম রু কমরে ধরিকি যাবে নি আপোনাৰ ৰিটায়াৰ কৰি পেনচন পাই পাঁচ হাজাৰ নিহাতি পাঁচ হাজাৰ ধৰিকি যিব নহ'লে সেই ফাইল গোটেই নিৰ্দিষ্ট অফিচটো তাৰপৰা অফিচ কি যিব নেকি আপোনাৰ যি অফিচৰ চাকি কৰি সৰ্বোচ্চ অফিচ যোনটাক সেইটো আপোনাৰ ফাইলটিকি সেইটো আকাউণ্ট অফিচকে আচিব পেনচনটা চাংচন হ'ব আপোনালোক আকাউণ্ট কু যিবতগে ষ্টেপ ৰেপাই আপোনাৰ ৰেডি হৈ থাকিব যদি কোন আপোনাক কওঁ যে মই গোটেই পইচা নদকিৰি মোৰ কাম কৰি দিছে সেই ডেফিনেটলি বিছ ক'ত ଏଥର ସନ୍ଦେହ ନାହିଁ ସେ କେଉଁଠି ନା କେଉଁଠି ପଇସା ଦେଇଥିବ ବା ଆଉ କାହାର କାମ କ'ଣ କରିଦେଇଥିବ ବା ତାର ସିଏ କୌଣସି ମନ୍ତ୍ରୀଙ୍କର ବା କୌଣସି ସିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ବା ଜେନେରାଲ୍ ମ୍ୟାନେଜରଙ୍କର କୌଣସି ଭାଇ ବନ୍ଧୁ କୁଟୁମ୍ବ ହୋଇଥିବ ଏବଂ ସିଏ ନିଜେ ଯାଇକିରି ସେଠିକି ସେ କାମ କରାଉଥିବେ ତା ନହେଲେ କାମ ବିନା ପଇସାରେ ହେବାର ପ୍ରଶ୍ନ ନାହିଁ ଅଫିସରେ ତିନି ପ୍ରକାର ଲୋକ ଅଛନ୍ତି ଜଣେ ହେଲେ ହାକିମ ଜଣେ ହେଲେ କିରାଣୀ ହେଲା ପିଅନ୍ ଏଇ ତିନୋଟି କାଟାଗୋରୀ ତିନୋଟି ଷ୍ଟାଣ୍ଡର୍ ଲୋକ ଅଛନ୍ତି ଆମେ ତଳେ ଆଡ଼ୁ ଯିବା ପିଅନ ମାନଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ ଦାୟିତ୍ୱ କିଛି ନାହିଁ ସେ ଦସ୍ତଖତ କରନ୍ତି ଉପସ୍ଥାନରେ ଆସିଲା କିଣି ଦସ୍ତଖତ କରନ୍ତି ତା'ପରେ କୁଆଡ଼େ ଯାଆନ୍ତି ସେ ମିଳେ ନାହିଁ ଆପଣ ପାଣି ପାଇଁ ଖୋଜିବେ ଯଦି କାହା ସମ୍ମୁଖରେ କହିଦେଲେ ଏଇ ପାଣି ଗିଲାସ ତୋତେ ମାଗିଥିଲୁ ଉଠିକି ଘିନି ଆସୁନ ମୁଁ କ'ଣ ତମ ଘର ଚାକର ମୁଁ ଅଫିସରେ ଚାକିରି କରିଛି ନା ଅଫିସ୍ କାମ କରିବା ପାଣି ଦେଣେ ପାନ ଖଣ୍ଡେ ଆଣିବୁ ଯା ଏଇସବୁ କ'ଣ এই ক'ত সবুৰে কৰিহে তে অধিকাংশ কিৰাণী আৰু হাকিম নিজে উঠিকি পানী আনিবা চাহ পি চাহ মগাই কাম কৰি চাৰিলে কি কাহপাই যাব নাই নিজে কৰবে কেতিয়ক চাহ ব্যৱস্থা নিজে সেই কৰিলে আছুবিধা কাইটি চা তিয়াৰী হ'ব পি টাইম নষ্ট হ'ব তাৰ টাইম কেৱল নষ্ট হয় নেকি তাৰ এইটা হ'ল কাম কৰিব টাইম চা পি ক্ৰিকেট মাচ দেখিবা ৰাজনীতি চৰ্চা কৰিব ফাইল কাম নকৰিবা হ'লে একমাত্ৰ কাম ফাইল কি ছুইবে নাই টার পরিমাণ অনুসারে ফাইল কাম হব তেমন ইয়ে যে পিওন মানে এবার দসখত কলেবি রেসপনসবিলিটি কিছু নাই কিছু না কৌশি কার্য দায়ীকরি হব না কারণ হচ্ছে সে ফাইল কিছু লেখা হাকিম কথা দেখুন হাকিম তাঁর সুবিধা অনুসারে সে উপস্থান দেখতে কি ঠিক টাইমে আসছে না কেন এখানে দৌড়ি যাতে সব কি হুয়ন হুতু যৌড়ি কি যাতে ইয়ে দসখত করা যাতে কাম করা তেমু ইয়ে কর উপস্থান যদি হাকিম আসলে বেলা বেড়ি তাহলে চেক করবে হাকিম নিজে কতবে আসবে সেমি কিন্তু নির্দিষ্ট কাম সীমা না কিনা হাকিম হচ্ছেন অফিসর অফিসর আমার সরকার করছেন অফিসর উপস্থানের দশখত করবে জাঁথবে যে ক্লাস ওয়ান ক্লাস টু অফিস সে উপস্থানের সাইন করতে না উপস্থানরে দশখত করা লোক কেবল কি রাণী আহ নাকিম দেখবে ତାଙ୍କ ଅନୁସାରେ ସେ ଆସିବେ ତାଙ୍କ ଅନୁସାରେ ସେ ଯିବେ କାହିଁକିନା ତାଙ୍କୁ ତାଙ୍କ ଉପରେ ତାହା ହାକିମ ସଚିବ ଡେପୁଟି ସେକ୍ରେଟେରୀ ସେକ୍ରେଟେରୀ ଡେପୁଟି ସେକ୍ରେଟେରୀ ଅଣ୍ଡର ସେକ୍ରେଟେରୀ ସେକ୍ରେଟେରୀରୁ କଲ୍ ଆସିଛି ସାର୍ ଡାକିଛନ୍ତି ମନ୍ତ୍ରୀ ଡାକିଛନ୍ତି ଉପମନ୍ତ୍ରୀ ଡାକିଛନ୍ତି ଏମିତି କିଛି ନା କିଛି ଗୋଟେ କହିକରି ସେ ସମୟ ନେବେ ତାଙ୍କ ଘର କାମ କରନ୍ତୁ କି ଯେଡ଼େ ଯାଆନ୍ତୁ ତେଣୁ ତାଙ୍କୁ କେହି କୋଶ୍ଚିନ୍ କରିବାକୁ ନାହିଁ ଯେ ଆପଣ କେତେବେଳେ ଆସିଲେ ଏବଂ କେତେବେଳେ ଯିବେ कोटी जाईले आपण नथिले सीट रेराणी को पचारी हेन हो। हाकिम पचार हो कि और प्रश्न उठू न हाकिम फुर्से पाहिले निज मल बसी फाइल तो तुवाईत ह्वाट्सअप मेसेज देखु घ घरी कथवर्ता होऊ आता बंधूबाधव कथवर्ता होऊन काही हम कहिली जोडी काम पूर्ण विश्राम पूर्ण स्वाधीनता तुम सो ऑफिस काम विषय किती नै से स्वाट्सप्रे मेसेज फेसेज दे अन्य काम गरिक टाइम से टा युटल गर्ुथ्ये केही पचारे आउ आउँ र मझी लोक से लोकसेले असल को कोराणी किराणी किराणी हातले सबु किराणी जदि अफिसर हाकिमठु कम दरमा पाँदै पेन ठाउँ अधिक दरमा पाँदै दरमा त विषय दरमा कि खाली खालिसम्म मिले कामै नुह कमै लान्छ कमिसन सब जिस दरकार ତେଣୁ କିରାଣୀ ଯାହା ଲେଖିବ ହାକିମ ତାଙ୍କୁ କହିବେ ଲେଖିବାକୁ ଫାଇଲ୍ଟା ସିଏ ପୁଟ୍ ଅପ୍ କରିବ ହାକିମ ଯାହା କହିବେ ସେ ଲେଖିପାରେ ନ ଲେଖିପାରେ ସିଏ ତା'ର ବାଟ ସବୁ ଜାଣିଛି କେମିତି ଲେଖିଲେ କ୍ରୀଡ଼ାଟାକୁ କେତେ ମୁନିଆ କଲେ ଇଏ ଲୋକ ମୋଟେ କିଛି ପାଇବ ନାହିଁ ସେଟା ତାକୁ ଜଣା ଯେତେ ଦୂର କ୍ରୀଳା ମରା ହୋଇଥିଲେ ବି ସେ କେମିତି ଖଲାସ ହେବ ସେ ବାଟ ତାଙ୍କୁ ଜଣା ସେଥିପାଇଁ ଆଗରୁ ଗୋଟେ ଡେଜିନେସନ୍ ଥିଲା ବଡ଼ ବାବୁ ବଡ଼ବାବୁ ଏସବୁ କାମରେ ଭାରିପାରଙ୍ଗ ମୁଁ ଗୋଟିଏ ଲେଖା ଲେଖିଥିଲି ବଡ଼ ବାବୁଙ୍କ ବିଷୟରେ ଗୋଟିଏ ଛୋଟିଆ କଥା ଯେ ଜଣେ ବି ଏ ପାସ୍ କରିଥିବା ଲୋକ ନୂଆକରି ଚାକିରି ପାଇଲା ସରକାରୀ ଅଫିସରେ ସେଠି ଦେଖିଲା ଯେ ସମସ୍ତେ କ'ଣ ବଡ଼ ବାବୁଙ୍କୁ ନମସ୍କାର କରୁଛନ୍ତି ସିଏ ନମସ୍କାର କଲାନି ବଡ଼ ବାବୁ ମନେ ମନେ ରାଗିଥାନ୍ତି ଯେ ଇ ପିଲା ଏଞ୍ଚଟ ଟୋକା ବଡ଼ ବାବୁ ଅଣ୍ଡର ମାଟ୍ରିକି କେଉଁ କାହାକୁ ଚାକିରି କରିକିରି ବଡ଼ ବାବୁ ହୋଇଛନ୍ତି ପିଅନରୁ ଉଠି ଉଠିକିରି କିରାଣୀ ହେଇକିରି ବଡ଼ ବାବୁ ହୋଇଛନ୍ତି ବଡ଼ ବାବୁ ମାନେ ହେଡ଼୍ କ୍ଲର୍କ ସେ ବଡ଼ ବାଉ ତ ଡାକନ୍ତି ଆଉ ତେଣୁ ବଡ଼ ବାବୁ ମନେ ମନେ ରାଗିକିରି ଅଛନ୍ତି ମେଚର ଟୋକା କାଲି ସକାଳେ ବିଏ ପାସ୍ କରିଛି ସିଏ ସମସ୍ତେ ନମସ୍କାର କରୁଛନ୍ତି ସିଏ କ'ଣ ନମସ୍କାର କରୁନି ହାଲୋ କରିଦେଉଛି ଆସି ବସିଯାଉ ତା ଚେୟାରରେ ବଡ଼ ଆଉ ମନେ ମନେ ରାଗିକି ଥାଆନ୍ତି ଥରେ ବଡ଼ ଆଉ ଗୋଟେ ଫାଇଲ ମାଗେଇଲେ କହିଲେ ପିୟୁ ସିଟା ଆଣ ଏ ପିଲାଟି ପଚାରିଲା ବିଏ ପାସ୍ କରିଛି କହିଲା ପିୟୁସି ଆଜ୍ଞା କ'ଣ ବଡ଼ ବାବୁ ବାଟ ପାଇଗଲେ ଶୋଧିବାକୁ କହିଲେ ପିୟୁସି କ'ଣ ଜାଣିନ বিএ পাস করছে ডেজিনেসন দেখি কাহে কোণ মুিফাইড মু গ্রাজুয়েট কেন পি ইউ সি কে জানি হো আন পেপর অন্ডর কনসিডরেসন যে কাজটা বর্তমান চাল সেই ফাইলটা কো রিসেন্ট ফাইল কোহতি পি ইউ সি পেপর অন্ডর পিলাটি বুঝল ফাইলটি আনি দেলা কাম হলা পিলাটি মনে মনে রাগিক থাকে দেখে বিএ পাস করছি এটা অন্ডর ম্যাট্রিক বুড়া ইয়ে এমিতি কই দিলা না ठिक अछा पानी मि आज नले काि आउन बडा गए चा थोलाखिदेला ड्र भित्र बडो ड्रे बड चशमा टेबुल रकिन्छ बाथरुम आसि चशमा खोजि दुनियाँ खोजा खोजिगले ड्र कहीँ खोज् ड्ररे चाफावि रहे अन्य जिस रहे त पर्सनाल जे ड्र खोजिना टेबुल उप बहुत खोजेले पचारले समस्त केही कहिपारले पचारले कहिले बाबा ति म चशमा टा पढाइ गालाइटिडी

क्या आई टी कौन जान न इनसाइड द ड्रर बड़ा बुद्धि उड़ू कहीं प्रकृति भी पीयूसीटा टाँटी अगर जगह व्यवहार कराएनि प्रति जगह नहीं देश काल पात्र नहीं कर सब विभिन्न सर्ट टर्म सब अच्छी आप कहे ओटी किए जे मैंने ओभरटाइम कर ओर टाइम कहले कह भाव अपरेसन थिएटर तेणु जो सर्ट टर्म टा तुम्हें कह सही संस्थापे कि आप्लिकेबुल जाक बुझे पड़ो

କାମଟି କରିବେ କେତେ ପଇସା ନେବେ ତାଙ୍କ ଇଚ୍ଛା ଆପଣ ଯଦି ତାଠୁ ତାଙ୍କ ଏକ୍ସପେକ୍ଟେସନ୍ଠୁ ଅଧିକା ଦେଲେ କାମଟା ଦୌଡ଼ି ଦୌଡ଼ିକିରି ହେବ ନିଜ ମାମୁଁ ପୁଅ ଭାଇ କହିକି ମୁଁ କହିଛି ଆପଣଙ୍କୁ ଆଗରୁ ମାମୁଁ ପୁଅ ଭାଇ କହିକରି ଆଖପୁଟୁ ଦଶରେ ନେଇ ଘରେ ଦେଇ ଆସିବେ ନହେଲେ ନାହିଁ ଫାଇଲ୍ଟି ସେମିତି ସେଇଠି ଏପଟ ସେପଟ ହେଉଥିବ ଶହେ ଦୁଇଶହ ପାଞ୍ଚଶହ ଯଦି ଦେବେ ସେ କାମ ହେବ ନାହିଁ ସେ ସେମିତି ପଡ଼ିକି ଥିବ କମ୍ପ୍ଲେନ୍ କଲେ ଫାଇଲ୍ ହଜିଯିବ ତେଣୁ ଅସଲ গণিটা কামর অসল মঞ্জিটা হচ্ছে কিরাণী হাতের সি রেকম করি যা লেখি সেই অনুসারে হাকিম দর্শত করা প্রায় বাধ্য হতে কিনা হাকিম বেবে কেখি হাকিম লেখা কহিল কি পয়সা নেব সে কে হাকিম দেব সে ডিসাইড করব হাকিম ন কলেবি সে পয়সা নেব তার পয়সা নেওয়াটা থ সেইপি আপনার দেখবে যেত সব রেড হচ্ছে অফিস ফফিস হাকিম ধরা পড়ু না କିଅଣନ ତ ଧରାପଡ଼ିବାର ପ୍ରଶ୍ନ ହିଁ ଉଠୁନି କାହିଁକିନା ସେ ନଥିବ ଅଧିକା ସମୟରେ ସେ ରହେନି ତା ନିଜ କାମରେ ଚାଲିଯାଏ ଯଦ୍ଵାରାକି ଲୋକମାନେ ନିଜେ ହାତରେ ଆଣି ପାଣି ପାଣି ପିଅନ୍ତି ଏସବୁ ଜିନିଷ ନିଜେ ନିଜେ କାମ କରନ୍ତି ତେଣୁ ସବୁବେଳେ କିରାଣୀମାନେ ଧରାପଡ଼ନ୍ତି ଲାଞ୍ଚ ନେବା ଅଭିଯୋଗରେ ଆର୍ ଆଇ ଅଫିସର କିରାଣୀ କେଉଁଠିର ଅଧସ୍ଥନ ମୁଖ୍ୟ କିରାଣୀ କେଉଁଠି ଜୁନିୟର ଆସିଷ୍ଟାଣ୍ଟ ଏସବୁ ଧରାହେଉଛନ୍ତି ଖୁବ୍ କମ୍ ଜାଗାରେ ହାକିମ ଧରାପଡ଼ନ୍ତି ଆଉ ଯେତେବେଳେ ଦିଆଯାଏ ଟଙ୍କା

ସେ ଆଉ କମିଶନ୍ କହିକି ନେବେନି ଏଇଟା ପାଟି ଚାନ୍ଦା କହିକି ନେବେ ଏ ରାଜନୈତିକ ଦଳର ପାଟି ଚାନ୍ଦା ଏଇଟାକୁ ଆପଣ ଦିଅନ୍ତୁ ଏ କାମଟା ପ୍ରୋଜେକ୍ଟଟା ଆପଣ ନେଉଛନ୍ତି ସ୍କୁଲ ଘରଟା ଆପଣ କନଷ୍ଟ୍ରକ୍ସନ୍ କରିବେ ପାଇଖାନାଟା ଆପଣ କନଷ୍ଟ୍ରକ୍ସନ୍ କରିବାକୁ ନେଉଛନ୍ତି କେତେ ଟଙ୍କା ହାକ୍ସନ୍ ହେଇଛି ବାର ଲକ୍ଷ ଏଇଟା ଚାନ୍ଦା ଦେବେ ଦୁଇ ଲକ୍ଷ ଲକ୍ଷେ କୋଡ଼ିଏ ହଜାର ଦଶ ପରସେଣ୍ଟ ପାଞ୍ଚ ପରସେଣ୍ଟ ଆଉ ନାହିଁ ପାଟିରୁ ଯାହା ବାହାରିଲା ଠିକ୍ ପରିବା ଦୋକାନ ରେଟ୍ ଭଳିଆ ଆପଣ ଦେଖିବେ ବର୍ତ୍ତମାନ ପରିବା ଦୋକାନକୁ ସେ ପୋଟଳ ସକାଳ କରିଥିବ ଚାଳିଶି ଉପରଳାକୁ ଷାଠିଏ କରିବ ସନ୍ଧ୍ୟାବେଳକୁ ଅଶୀ କହିପାରେ ଯାହା ତା ପାଟିରୁ ବାହାରିଲା ଆପଣ ସେୟା ଦେବେ ହିସାବ ତ ଆଉ ହେଉନି କାଗଜପତ୍ରରେ ସେ କାଲକୁଲେଟର ମାରିବ ଆପଣ ଆଣିଥିବେ ସାତଶହ ପଚାଶ ସେ କିଲୋ ପାରିପାରେ ଆପଣ ପାଞ୍ଚଶହ ଆଣିଥିବେ ସେ ସାତଶହ ପଚାଶ ମାରିପାରେ ଯଦି ଆପଣ ଦେଖିଲେ ଏତେ ଟଙ୍କା କ'ଣ ସେ ରେଟ୍ଟା ଷାଠିଏ ଜାଗାରେ ଅଶୀ କରିଦେବ ହେଇଗଲା ପାଞ୍ଚଶହଟା ସାତଶହ ପଚାଶ ହେଇଗଲା ସାତଶହ ପଚାଶଟା ପାଞ୍ଚଶହ ହେଇଯିବ ତେଣୁ ଏଇ ଯେଉଁ ଜିନିଷଟା ଚାଲିଛି ଏଇଥିରେ ମୁଖ୍ୟ ସ୍ରୋତରେ ମୁଖ୍ୟ କାର୍ପଟଦାର ହେଉଛନ୍ତି କିରାଣୀ ବାବୁ ତେଣୁ ଇଏ ହେଲା ସରକାରୀ ଅଫିସର ଚିତ୍ର ଆପଣ ସରକାରୀ ଅଫିସ ଯଦି କେବେ ଯିବାକୁ ଚାହାନ୍ତି ଆପଣ ଯିବେ ଅନୁମତି ଦରକାର କିନ୍ତୁ ନେତା ଯଦି ଆସିବେ କଲେକ୍ଟର ଆସିବେ ସଚିବ ଆସିବେ ଆଙ୍କୁ କିଛି ଦରକାର ନାହିଁ ଆଙ୍କୁ ପାଛେ ନିଆଯାଏ ଆଙ୍କ ପାଇଁ ଅନୁମତି ଦରକାର ନାହିଁ ଆପଣ ସର୍ବସାଧାରଣ ଲୋକ ଅନୁମତି ଦରକାର ଯେଉଁମାନଙ୍କ ପଇସାରେ ଦେଶ ଚାଲିଛି ଯେଉଁମାନଙ୍କଠୁ ଜବରଦସ୍ତି ସବୁ ଖାଇବାଠୁ ଆରମ୍ଭ କରି ବୁଲିବା ପର୍ଯ୍ୟନ୍ତ ଚାଲିବା ପର୍ଯ୍ୟନ୍ତ ଘରେ ରହିବା ପର୍ଯ୍ୟନ୍ତ ସବୁଥିରେ ଟାକ୍ସ ଆଦାୟ କରୁଛନ୍ତି ଯେଉଁମାନେ ଦେଉଛନ୍ତି ଯେଉଁମାନଙ୍କ ଭୋଟରେ ଆପଣମାନେ ଆସି ନେତା ହେଉଛନ୍ତି ଯେଉଁମାନଙ୍କ ସକାଶେ ଆପଣମାନେ ଚାକିରି ସରକାରୀ ଚାକିରି ପାଇଛନ୍ତି ହାକିମ୍ ହୋଇଛନ୍ତି ସେଇମାନଙ୍କୁ ପାଇଁ ଅନୁମତି ଦରକାର ସରକାରୀ ଅଫିସରେ ପଶିବାକୁ ଏଇଥିପାଇଁ କି ଏହି ପୂର୍ଣ୍ଣ ବିଶ୍ରାମ ଏବଂ ପୂର୍ଣ୍ଣ ସ୍ୱାଧୀନତାର ମଜାଟା ଉଠାଇବାକୁ ଲୋକମାନେ ସରକାରୀ ଡାକ୍ତରଖାନା ଯାଉନାହାନ୍ତି ସେଠି ଭଲ ଟ୍ରିଟମେଣ୍ଟ ମିଳୁନି

দুই বৰ্ষ কি পাঁচ বৰ্ষা ৰেগুলাৰাইজ হৈ যিয়মিত হৈ যাব নিয়মিত হৈগলে গ'ল আছিল পুনি যোন কয় পূৰ্ণ বিশ্ৰাম পূৰ্ণ স্বাধীনতা তেণি খালি দশকত পইচাটা আউ ডি এ ইনক্ৰিমেণ্ট সব আনিকি থৈব আপৰি পইচাৰতো ঘৰ চলিব ই হ'ল চৰকাৰী অফিচ আপোন এই কাৰণ সকাশে এই পূৰ্ণ স্বাধীনতা আৰু পূৰ্ণ বিশ্ৰাম সকাশে আপোনাৰ ভাবু চৰকাৰী চাকৰি কাই উঠি গ'ল আমি হ'ব আবন কাৰণ যোন আউটপুট জিৰ' কৰিব আমি নিজে চেষ্টা কলোঁ সেই চাকিৰি আকৌ আচিব ক'তো তুমি বৰ্তমান আৰকাৰী চাকি নাই চৰকাৰ আগুলাৰলি চাকিৰি দল মানে আপোনাৰ কয় কালি সকালে মতে প্ৰমোচন দিয়ে ডি এ ন মিলে ডাউন ডাউন চলিব বিভিন্ন প্ৰকাৰ হৰতা চলিব ইনক্ৰিমেণ্ট প্ৰমোচন সবু পাইকি দুনিয়া পাৰে ধাম চলিব তুমি চৰকাৰ বুদ্ধিমান চৰকাৰ গণতান্ত্ৰিক চৰকাৰ আপোনাক কেমি সন্তুষ্ট কৰিব জানিচোন तेणु सरकारी चाकरी स्थायी भावे आपणको दि विभिन्न प्रकार क्रिया जीवन सारा नपेक्षा आपणको गन्डिए चाउल गन्डिए गहम खे जामा प्याट ड्रेस पत्र केतबे चुडा देउँछ मुढी देउँ केत कम्प्युटर दोसन केतेबे विभिन्न प्रकार जिस दिन्छ इलेक्ट्रिक बिल छाड गर केत अमुक जिन्स छाड गरिदियो अमुख छाड गरिदियो अमुक दे तनका दिदियो मद मांस दरकार दे दिदियो প্রকারের এই মানু এই যে স্মৃতিশক্তি হরা তাঁকর স্মৃতিশক্তি রয়েনি ভালো না জনসাধারণ মনে রাখেনি কিনা গোটা পরে গোটা গোটা পরে গোটা স্কাম আসলে সেটা সরকার ইনভলভ থাকে কোথায় তদন্ত কমিশন বসে দেবে নাই কি সে কেড়ে বদনা হয়ে যাবে সেইপি সি সরকারি চাকরি নদই কন্ট্রাচুয়াল চাকরি বর্তমান করছেন যে আপনার মানে পশিবে এবং তা মুারুথবে যে পর্যন্ত নিয়মিত নহেছেন নিয়মিত হবার নিম ভারি কড়া করে দিয়া হইছে সহজে নিয়মিত হবার নিয়ে তেমন তাদ্া হ যেতে বুলুচ বুল যা করুচকর আমি তো আউটপুট দেখ তেমন আমি যে নিজে সরকারি অফিসে চাকরি কলাপরে বিশৃঙ্খলিত হলু স্বাধীনতা খোঁজল বিশ্রাম খোঁজলু ফাইল কাম নিক ক্যাণ্টি লুগা দোকান বস টান্ড সব আড়ে গলু নিজ বেপার জমেল এবং প্রত্যেক কামে লাঞ্চ নেল তা যোগ ସରକାରୀ ଚାକିରି ଆଉ ରହିଲାନି କମିଗଲା ବହୁ ନାଇଣ୍ଟି ନାଇନ୍ ପରସେଣ୍ଟ କମିଯାଇଛି ତଥାପି ବର୍ତ୍ତମାନ ସରକାରୀ ଅଫିସ୍ ଅଛି ଲୋକ ଅଛନ୍ତି କାମ ବି ଚାଲିଛି ଯଦି ମୋ କଥାରେ କୌଣସି ଥରେ ଆପଣମାନଙ୍କର ତ ଏକ୍ସପିରିଏନ୍ସ ନିଶ୍ଚୟ ଥିବ ଯଦି ଆପଣମାନେ କେହି ସରକାରୀ ଅଫିସ କେବେ ଯାଇଥିବେ ଆପଣ ଜମି କିଣନ୍ତୁ ବିକନ୍ତୁ ଜମି କିଣନ୍ତୁ କି ଡିପି ଅଫିସରେ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଲୋନ୍ ପାଇଁ ଯାଆନ୍ତୁ କି ପେନସନ୍ ପାଇଁ ଯାଆନ୍ତୁ କି ସେକ୍ରେଟେଟ୍ରେ କୌଣସି ଫାଇଲ୍ ପାଇଁ ଯାଆନ୍ତୁ ଆପଣଙ୍କ ଯଦି ଏକ୍ସପିରିଏନ୍ସ ଥିବ ଭଲ କଥା ମୁଁ ଯାହା କହିଲି ଆପଣଙ୍କ ଅଭିଜ୍ଞତା ସହିତ ମିଶିଯିବ ଯଦି ନଥିବ ଆପଣ ଥରେ ଦୟାକରି କୌଣସି ସରକାରୀ ଅଫିସକୁ ଯାଆନ୍ତୁ ଦେଖିବେ ଲୋକ କେତେ ଚାକିରୀ କରିଛନ୍ତି କେତେଜଣ ଆସିଛନ୍ତି ସେଥିରୁ କେତେଜଣ କାମ କରୁଛନ୍ତି ଆଉ ଅନ୍ୟମାନେ କୁଆଡ଼େ ଯାଇଛନ୍ତି ଆଜି ପାଇଁ ଏତିକି ନମସ୍କାର